ପ୍ରତ୍ନତତ୍ତ୍ୱ ବିଭାଗର ଅବହେଳା। ଭୁଶୁଡ଼ିବା ଅବସ୍ଥାରେ ମିନି କୋଣାର୍କ। ପୁରୀ ଗୋପ ବ୍ଲକ ଏରବଙ୍ଗ 42 ବାଟି ଗାଁର ଗଙ୍ଗେଶ୍ୱରୀ ମନ୍ଦିର ଏବେ ଜରାଜୀର୍ଣ୍ଣ। ଲୋକକଥା ଅନୁସାରେ 1300 ଶତାବ୍ଦୀରେ ଗଙ୍ଗବଂଶର ରାଜତ୍ୱ କାଳରେ ଗଙ୍ଗେଶ୍ୱରୀ ଦେଉଳ ନିର୍ମାଣ କରାଯାଇଥିଲା। କୁହାଯାଏ କୋଣାର୍କ ମନ୍ଦିର ନିର୍ମାଣ ପୂର୍ବରୁ ସିବେଇ ସାନ୍ତରାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଏହି ମନ୍ଦିର, ଯେଉଁଥିରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ସମସ୍ତ କାରିଗରୀ ଦେଖିବାକୁ ମିଳେ। କିନ୍ତୁ କୋଣାର୍କର ଏହି ପ୍ରତିକୃତିକୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଭୁଶୁଡ଼ିବା ଅବସ୍ଥାରେ। ଗୋଟେ ମିନି କୋଣାର୍କ ଆଗର କୋଣାର୍କ ମଡ଼େଲ ଏଇଠି ପ୍ରଥମେ ତିଆରି ହୋଇ ଏହି ମଡ଼େଲକୁ ଲକ୍ଷ୍ୟ କରି କୋଣାର୍କରେ ମଧ୍ୟ ଏହିଭଳି ମନ୍ଦିର ତିଆରି କରାଗଲା। କିନ୍ତୁ ସିବିଆଇ ସାହାନ୍ତର ଦ୍ୱାରା ଏହି ମନ୍ଦିର ତିଆରି ହୋଇଥିଲେ ମଧ୍ୟ ଏ ମନ୍ଦିର ଠିକ୍ ଭାବରେ ରକ୍ଷଣାବେକ୍ଷଣ ହେଇପାରୁ ନାହିଁ। ଏଥିରେ କାରୁକାର୍ଯ୍ୟର ପଥର ବିହୁନେ ପ୍ଲେନ୍ ପଥର ଲାଗୁଛି, ଏବଂ ଯେଉଁ ମନ୍ଦିର ଭିତରେ କାମ ହେଉଛି ମନ୍ଦିରରେ ପାଣି ଗଳୁଛି, ଯେଉଁ ପାଣି ଗଳୁଛି ମନ୍ଦିର ଭିତରେ ମଧ୍ୟ ବ୍ରାହ୍ମଣ ଠିକ୍ ଭାବରେ ବସିକିରି ମାଙ୍କୁ ପୂଜା ଅର୍ଚ୍ଚନା ଠିକ୍ ଭାବରେ କରିପାରୁ ନାହିଁ। ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେମିତି ଆକୁ ଆଉ ସୁନ୍ଦର ଭାବରେ ସଜେଇ ଦେଉ। ଏଠି ଯେଉଁ ଫରେନର ମାନେ ଆସୁଥିଲେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, ଇଏ ମୂର୍ତ୍ତିର ଅବକ୍ଷୟ ଦେଖି ଆଉ ମନ୍ଦିରର ଅବକ୍ଷୟ ଦେଖିକିରି ଆଉ ଆସୁନାହାନ୍ତି। ଏଇନେ ସରକାରଙ୍କୁ ଅନୁରୋଧ କରୁଛି ଇଏ ମନ୍ଦିର ଟିକେ କେମିତି ସୁରକ୍ଷିତ ରଖନ୍ତୁ, ଯେଉଁ ପଥର ଲଗାଉଛନ୍ତି ଭଲ ପଥର ଲଗାନ୍ତୁ, ବଉଳମାଳିଆ ପଥର ଲଗାନ୍ତୁ। 1962 ମସିହାରୁ ପ୍ରତ୍ନତତ୍ତ୍ୱ ବିଭାଗ ଏହି ମନ୍ଦିରକୁ ନିଜ ଅଧୀନକୁ ନେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ଦିରର ଉନ୍ନତିକରଣ ନେଇ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଓଲଟା ମନ୍ଦିରରୁ ପ୍ରାଚୀନ କାରୁକାର୍ଯ୍ୟ ହଟାଇ ସେଠାରେ ସାଧାରଣ ପଥର ଲଗାଇ ଦିଆଯାଇଛି। ଖାଲି ସେତିକି ନୁହେଁ, ସାମାନ୍ୟ ବର୍ଷାରେ ମନ୍ଦିର ଗର୍ଭଗୃହରେ ଆଣ୍ଠୁଏ ଲେଖାଏଁ ପାଣି ଠିଆ ହେଉଛି। ଅପେକ୍ଷା କେବେ ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିବ, ପୂର୍ବ ଅବସ୍ଥାକୁ ଫେରିବ ମିନି କୋଣାର୍କ। ପୁରୀ ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।